ନମସ୍କାର। ଦେଖନ୍ତୁ, ନୂଆ ସିଷ୍ଟମ୍ରେ ଦେଶୀ ଉପାୟରେ କେମିତି ମଦ ଚୁଲେଇ ହେଉଛି। ଏଇଠି ଜାଳ ପଡ଼ିଛି, ଏଇଟା ସବୁ ହାଣ୍ଡି ଢକେଇଛନ୍ତି। ଏଇଠି ଗରମ ହେଇକି ତା ଏଇ ପାଇପ୍ ମାଧ୍ୟମରେ ବୋଟଲକୁ ଯିବ। ତାର ସିଷ୍ଟମ୍ ଦେଶୀ ଯୋଗାଡ଼, ପୁରା ସମ୍ପୂର୍ଣ୍ଣ ଦେଶୀ ଉପାୟରେ କରାହେଇଛି। ଆମର ପର୍ବପର୍ବାଣୀ ଏବଂ ପୂଜା ତିହାର ଏକୋଇଶିଆରେ ଏଇ ଜିନିଷକୁ ଘରେ ବ୍ୟବହାର କରନ୍ତି। ଆଦିବାସୀ ସମ୍ପ୍ରଦାୟର ଏଇଟା ଗୋଟେ ବଢ଼ିଆ, ତାଙ୍କର ପର୍ବପର୍ବାଣିରେ ସମସ୍ତେ ବ୍ୟବହାର କରିଥାନ୍ତି। ୟାକୁ ପୂଜା ମଧ୍ୟ କରନ୍ତି। ତେଣୁକରି ଏହାକୁ ସମାଜରେ ବହୁତ ଲାଭଦାୟକ ହିସାବରେ ବ୍ୟବହାର ଚାଲିଛି ବର୍ତ୍ତମାନ। ଆଉ ଏହାକୁ ଯିଏ ଅଧିକ ବ୍ୟବହାର କଲା, ତାର ଫଳ ସିଏ ଗାଡ଼ିଆ କିମ୍ବା କେନାଲକୁ ପହଞ୍ଚିଥାଏ। ଏଇ ଦେଖନ୍ତୁ ଜାଳ, ଏଇ ହାଣ୍ଡି। ଏ ହେଲା କ'ଣ? ହେଲା ମହୁଲି ମଦ। ୟାକୁ ମହୁଲି ମଦ କୁହାଯାଏ। ପୁରା ସ୍ୱଦେଶୀ ଉପାୟରେ ଇଏ ହେଉଛି। ତେଣୁ ଅଧିକ କେହି ପିଇବେ ନାହିଁ, ଖାଇବେ ନାହିଁ। ଏହାକୁ ମେଡ଼ିସିନ ରୂପେ ମଧ୍ୟ ଅନୁପାନ ଆୟୁର୍ବେଦିକରେ ମଧ୍ୟ ବନା ହୋଇଥାଏ। ଏଠି ପାଇପ୍ ମାଧ୍ୟମରେ ପାଣି ଆସୁଛି, ବୋଟଲକୁ ଥଣ୍ଡା କରି ସେଇ ବୋଟଲରେ ସଂରକ୍ଷିତ ହେବ। ଏଇଟା ହେଲା ନୋଟା ଆମର, ଏଇଟା ସିଲଭରର ନୋଟା। ଦେଖୁଥିବେ, ବହୁତ ସୁନ୍ଦର ଭାବରେ କରିଛି। ତାଙ୍କର କୌଣସି ପ୍ରକାର ପର୍ବପର୍ବାଣୀ ଥିବ, ତେଣୁକରି ସେମାନେ ପର୍ବପର୍ବାଣୀ କିମ୍ବା ସୁଧଘର ବାହାଘର ଏଇସବୁ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତାଙ୍କର ଦେଶୀ ଉପାୟରେ, କେମିକାଲ ଜିନିଷ ଖାଆନ୍ତି ନାହିଁ। ଠିକ୍ ଅଛି, ନମସ୍କାର।